ଆଜି ଆଣିଛି ଆପଣମାନଙ୍କ ପାଇଁ ଆମ ଓଡ଼ିଶାର ପ୍ରସିଦ୍ଧ ମୁଢ଼ି ଘାଣ୍ଟ। ମାଛ ମୁଣ୍ଡ, ମସୁର ଡାଲି ଓ ସୁଗନ୍ଧିତ ମସଲାର ଅପୂର୍ବ ମିଶ୍ରଣରେ ପ୍ରସ୍ତୁତ ମୁଢ଼ି ଘାଣ୍ଟ କେବଳ ଏକ ତରକାରୀ ନୁହେଁ, ଏହା ଓଡ଼ିଶାର ପାରମ୍ପରିକ ସ୍ୱାଦର ପରିଚୟ। ପ୍ରତ୍ୟେକ ଓଡ଼ିଆ ଘରେ ସ୍ନେହ ଓ ଶ୍ରଦ୍ଧାର ସହିତ ଆମ ଓଡ଼ିଆ ରୋଷେଇ ଘରେ ଲୁଚି ରହିଛି ସୁଗନ୍ଧିତ। ଏତେ ବାସ୍ନାରେ ଭରି ଉଠେ ଏ ମୁଢ଼ି ଘାଣ୍ଟ, ସତରେ ଏ ଭାରି ନିଆରା ଆଉ ଭାରି ସୁଆଦିଆ। କେବେ ବି ରେସିପିଟାକୁ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ମୋତେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ଚାଲନ୍ତୁ ଦେଖିବା ଆଜିର ସାମଗ୍ରୀ। ବଡ଼ ମାଛ ନେଇଥିଲି, ମସୁର ଡାଲି, ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ହଳଦୀ ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ତେଜପତ୍ର 2ଟା, ତେଲ ଆବଶ୍ୟକ ଅନୁଯାୟୀ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର ସଜାଇବା ପାଇଁ। ଚାଲନ୍ତୁ ମୁଁ ଫ୍ରାଏ କରିଦେଇଥିଲି ମାଛ। ଦେନ୍ ମୋର ରେସିପି ଚାଲନ୍ତୁ ଦେଖିବା। ମୁଁ ଆଶା କରୁଛି ମୋର ଏଇ ଓଡ଼ିଆ ଖାଦ୍ୟ ଆପଣମାନଙ୍କୁ ଭଲ ଲାଗୁଥିବ। ଏମିତି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଖାଦ୍ୟର ରେସିପି ଆଣୁଥିବି ଆଉ ଆଣିକି ବି ରହିବି। ମୋର ଓଡ଼ିଆର ଖାଦ୍ୟର ମୋର ଟିଫିନ୍ ଆଉ ଲଞ୍ଚ ଆଉ ଡିନର୍ ପାଇଁ ବି ମୁଁ ଆପଣଙ୍କ ପାଇଁ ରେସିପି ରେଡ଼ି କରିକି ରଖିଛି। ପ୍ଲସ୍ ମୋର ଡେଲି ଲାଇଫଷ୍ଟାଇଲ୍ର ବ୍ଲଗ୍ ବି ଆପଣ ଦେଖିବେ କିଛି ନା କିଛି। ଚାଲନ୍ତୁ ଏ ପ୍ରସ୍ତୁତ ପ୍ରଣାଳୀଟା ଦେଖିବା। ଆପଣ ବି ଆପଣଙ୍କ ଘରେ ଟ୍ରାଏ କରିବେ। ସତରେ